ସମସ୍ତଙ୍କୁ ଜୟ ମାସିକି ହାଲେଲୁୟା ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଗୋଟେ ବିଷୟ ଦେଖିବାକୁ ଯାଉଛୁ। ଆଉ ଆଜି ଜଗତରେ ଅନେକ ଲୋକ ଏପରି ଅଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଜି ଅନେକ ଲୋକ ଅଛନ୍ତି ଟଙ୍କା ପଛରେ, ପଇସା ପଛରେ, ଧନ ପଛରେ ସେମାନେ ଦୌଡ଼ୁଛନ୍ତି। ଆଉ ସେମାନେ ଅନେକ ଦୁଷ୍ଟାତ୍ମୀ କାର୍ଯ୍ୟ କରୁଛନ୍ତି, ଅନେକ ଦୁଷ୍ଟର କାର୍ଯ୍ୟ କରି ସେମାନେ ଟଙ୍କା ରୋଜଗାର କରୁଛନ୍ତି। ଅନେକ ତରିକାରେ ସେମାନେ ପଇସା ରୋଜଗାର କରନ୍ତି, କାରଣ ଏହି ଜଗତରେ ଧନୀ ହେବା ନିମନ୍ତେ ସେମାନେ ଚେଷ୍ଟା କରନ୍ତି। ଆଜି ଏହି ମନୁଷ୍ୟ ଜାତି ଆମେ ସମସ୍ତେ ସେପରି ମନୋଭାବ ରଖିଥାଉ, କିନ୍ତୁ ଏ ଜଗତର ସମ୍ପତ୍ତି କୌଣସି ଭାବରେ ମନୁଷ୍ୟକୁ ସ୍ଥାୟୀ କରି ରଖିପାରେ ନାହିଁ। କିମ୍ବା ଏ ମନୁଷ୍ୟ ମଧ୍ୟ ଆମେ କ'ଣ କରିଥାଉ କି ଜଗତରେ କୌଣସି ସମ୍ପତ୍ତିରେ ଆମେ କିଛି ରଖି ନପାରୁ, କାରଣ ଆମ୍ଭମାନଙ୍କର ପ୍ରାଣର ନିମନ୍ତେ ଜଗତର ସମ୍ପତ୍ତି କୌଣସି କାମର ନାହିଁ। କାହିଁକି ନା ଏ ଜଗତର ସମ୍ପତ୍ତି ଆମମାନଙ୍କୁ କେବେ ବି ଆମର ପ୍ରାଣ ରକ୍ଷା କରିପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନ୍ୟବାଦ। ଆଉ ଆମେ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଏ ବିଷୟରେ କ'ଣ କହେ, ଯେ ଜଗତର ସମ୍ପତ୍ତି ବିଷୟରେ ଆମମାନଙ୍କୁ କ'ଣ କହେ, ଆମେ ତାହା ଦେଖିବା। ଆଉ এই ଜଗତର ସମ୍ପତ୍ତି ନିମନ୍ତେ ଯଦି ଈଶ୍ୱର ଆମମାନଙ୍କ ନିମନ୍ତେ ଖୁସ ଅଛନ୍ କି ନାହିଁ, ସନ୍ତୁଷ୍ଟ ଅଛନ୍ କି ନାହିଁ, ତାହା ମଧ୍ୟ ଆମେ ଜାଣିବା। ଆମେ ପ୍ରଥମ ତିମୋଥୀ ତାର 6 ଅଧ୍ୟାୟର 6, 7, 8 ଟିକେ ପଢ଼ିବା। ଏଠି ଏପରି ଲେଖାଯାଏ, ଯେ ପ୍ରଭୁଙ୍କ ଲୋକମାନେ ଧ୍ୟାନରେ ଶୁଣନ୍ତୁ। ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ, କାରଣ ଆମେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦେଖିବା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଆମ୍ଭମାନଙ୍କ ନିମନ୍ତେ ଜଗତରେ ବଞ୍ଚିବା ନିମନ୍ତେ ଅନ୍ନ ଏବଂ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। କୌଣସି କୋଟି ସମ୍ପତ୍ତି ଆମମାନଙ୍କ ନିମନ୍ତେ ସଞ୍ଚୟ କରି ରଖିବାର ଆବଶ୍ୟକତା ନାହିଁ। ଜଗତରେ ଆମେ କେବଳ ବଞ୍ଚିବା ନିମନ୍ତେ ଆମର ଖାଦ୍ୟର ଆବଶ୍ୟକତା, ଲଜ୍ଜାକୁ ଢାଙ୍କିବା ନିମନ୍ତେ ବସ୍ତ୍ରର ଆବଶ୍ୟକତା। ଆଉ ଯଦି ତାହା ହିଁ ଥିଲେ ଆମ ନିମନ୍ତେ ଯଥେଷ୍ଟ। ଏ ଜଗତର ସମ୍ପତ୍ତି କ୍ଷୟ ପାଇଯାଏ, ଏ ଜଗତର ସମ୍ପତ୍ତି କୀଟ ଖାଇଯାଏ, କିନ୍ତୁ ଏ ଜଗତର ସମ୍ପତ୍ତି କୌଣସି ମନୁଷ୍ୟ କି ମଧ୍ୟ ରଖିପାରେ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପବିତ୍ର ବାକ୍ୟରେ ଲେଖା